नमस्कार दर्शक बंधु, माँ मंगला मेसीनारी तरफ एक मुढ़ी मेसीन आसीगला। पूजा ऑफर चली कि दिवाली ऑफर चली वर्तमान पूजा सीजन। तो आपण मैंने मुढ़ी बेपार करुवे जदि आपण मैंने आगो को मुढ़ीर गोटे बेपार स्टार्ट करने चाहती तो आपण आसला सुवर्ण सुजोग। माँ मंगला मेसीनारी तरफ आसी मुढ़ी मेसीन देखिपे मुढ़ी केमी फुलिक मैंने भल भाव में मुढ़ी वर्तमान मुढ़ीर चाहिदा ओडिशा रे अच्छी। नमस्कार, एटा जगह एटा को जगह आ गया। अच्छा, यहां देवगढ़ डिस्ट्रिक्ट बारकोट ब्लॉक जरा सुंदर थाने बारकोट ब्लॉक देवगढ़ डिस्ट्रिक्ट। ए मशीन कोन केंदी भलो अछि? हां, मुड़ी केंदे होजी मुड़ी तो भलो आछि। हेतले लिया पकैथिलो केंद कोन हला? लिया भी भलो आछला। आ गया मशीन को उठाइले? नयागढ़ डिस्ट्रिक्ट मां मंगला। नयागढ़ डिस्ट्रिक्ट मां मंगला मशीन आइले मुड़ी भलो होजी। ତାଙ୍କ ମିସ୍ତ୍ରୀ ଆସିଥିଲେ ବସେଇକି ମୁଢ଼ି ବାହାର କଲେ? ଆଜ୍ଞା, ଧନ୍ୟବାଦ। ଶୁଣିପାରୁଥିବେ ଜଣେ ବ୍ୟବସାୟୀ କେମିତି ଇନକମ୍ କରିପାରୁଛନ୍ତି ମୁଢ଼ିରେ। ବର୍ତ୍ତମାନ ଆମେ ଦେଖେଇବୁ ବାଦାମ ମେସିନ। ବର୍ତ୍ତମାନ ପୂଜା ପର୍ବ ଚାଲିଛି, ବାଦାମ ଛଡ଼ା ବାଦାମ ଆଉ ମୁଗ ବୁଟ ସବୁଯାକ ଯାହାକି ଆପଣଙ୍କର ମେସିନ୍ ଦ୍ୱାରା ଭଜା ଯାଉଛି। ତ ଆପଣମାନେ ଏଇ ମେସିନ୍ ଦ୍ୱାରା ସବୁକିଛି କରିପାରିବେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଛି ମେସିନ୍ରେ। ଉପରେ ବାଦାମ ପଡ଼ିଛି, ବାଦାମ ପଡ଼ିବା ପରେ ଆପଣଙ୍କର ମେସିନ୍ ଚାଲିଛି। ଏପଟେ ଜଣେ ଭାଇନା ଅଛନ୍ତି, ତ ଏଇଠି ସମସ୍ତେ ପ୍ରାୟ ମୁଢ଼ି ମେସିନ୍ କିଣିବା ପାଇଁ ପ୍ରାୟ ସମସ୍ତେ ଲୋକମାନେ ଏଠିକି ଆସନ୍ତି ଆଉ ଭଲ ସୁଲଭ ମୂଲ୍ୟରେ ମୁଢ଼ି ମେସିନ୍ ମିଳନ୍ତି। ବର୍ତ୍ତମାନ ଦିୱାଲୀ ପାଇଁ 5,000 ଟଙ୍କା ଲେସ୍ରେ ପାଇବେ, ଆଉ ଯାହାକି ବର୍ତ୍ତମାନ ଯେଉଁଟା ସୁଲା ବୁଟ ଜାଣିପାରୁଥିବେ ଏ ମେସିନ୍ ରହିଛି ସୁଲା ବୁଟ, ଆପଣ ଏ ସେ ମେସିନ୍ରେ କରିପାରିବେ ମାନେ ବାହାର କରିପାରିବେ। ଆଉ ଏଇଠି ମାଁ ମଙ୍ଗଳା ମେସିନାରୀ ତରଫରୁ ଡିସ୍କାଉଣ୍ଟ ଅଫର୍ଟିର ଲାଭ ଉଠାନ୍ତୁ। ଏଇ ଭିଡ଼ିଓଟିର ଲକ୍ଷ୍ୟ ହେଉଛି ମାଁ ମଙ୍ଗଳା ମେସିନାରୀ ଯେଉଁ ଅଛି ଆଉ ନୟାଗଡ଼ ଜିଲ୍ଲାରେ, ତ ସେଠି ଆପଣମାନେ କଣ୍ଟାକ୍ଟ କରିପାରିବେ। ବହୁତ ସାରା ମେସିନ୍ ଅଛି, ମେସିନ୍ ଆପଣ ଅର୍ଡ଼ର ଦେବେ ମାନେ ମୁଢ଼ି ମେସିନ୍ ଆଉ ସବୁ ପ୍ରକାର ମେସିନ୍, ଅଟା ମେସିନ୍, ଅଟା ଗୋଳେଇବା ମେସିନ୍ ଆଉ ବହୁତ ସାରା ମେସିନ୍ ଅଛି। ଏଇଠି ଦେଖିପାରୁଥିବେ ମୁଢ଼ି କେତେ ସୁନ୍ଦର ଭାବରେ ବାହାରିଛି। ତ ବହୁତ ବଡ଼ ମାନେ ଅଫର୍ ଚାଲିଛି ଯେଉଁଟାକି ଆପଣମାନେ ପାଇପାରିବେ ବହୁତ କମ୍ ରେଟ୍ରେ ପାଇପାରିବେ। 5,000 ଟଙ୍କା ଲେସ୍ କମ୍ପାନୀ ତରଫରୁ ମିଳୁଛି, ଦେଖିପାରୁଥିବେ ଆପଣମାନେ। ତ ବହୁତ ସାରା କଷ୍ଟମର ବି ଆଜି ଆସୁଛନ୍ତି ମେସିନ୍ ନେବା ପାଇଁ। ତ ସବୁଠୁ ବଡ଼ କଥା ହେଉଛି ମେସିନ୍ରେ ପ୍ଲସ୍ ପଏଣ୍ଟ ହେଉଛି ଭଲ ମୁଢ଼ି ହେବ ଆଉ ଆପଣମାନେ ଭଲ ମୁଢ଼ି ବେପାର କରିପାରିବେ। ଯାହାକି ମାର୍କେଟରେ ବର୍ତ୍ତମାନ ପ୍ରାଇସ୍ ଅଧିକା ରହିଛି, ମୁଢ଼ିର ଚାହିଦା ଅଧିକା ରହିଛି, ତ ଆପଣମାନେ ମୁଢ଼ି ବେପାର କରି ଏଇ ଚାହିଦା ଆପଣ ମାନେ ଇଏ କରିପାରିବେ। ଆଜ୍ଞା ନମସ୍କାର, ଆଜ୍ଞା କେଉଁଠୁ ଆସିଛନ୍ତି? ଗଞ୍ଜାମ ବୁଗୁଡ଼ା। ଇଏ ମେସିନ୍ ଠିକ୍ ଅଛି? ମନେ ପଇଲା ଗଳି ଭଲ ହେଲା ମୁଢ଼ି ଦେଖି ମିଳୁଛି ବୋଲି କ'ଣ କିନ୍ତୁ ଜାଣିଲେ? ୟୁଟ୍ୟୁବରେ ଦେଖିକି ୟୁଟ୍ୟୁବରେ ଦେଖିକି ଚ୍ୟାନେଲରେ ଦେଖିକି ଆପଣ ଫୋନ୍ ଫୋନ୍ କରିକି ଆସିବେ। ଠିକ୍ ଅଛି, ତାହେଲେ ମେସିନ୍ ଆପଣଙ୍କୁ ଭଲ ମନେ ପାଇଛି ନେବେ ଆପଣ। ଜୟ ଜଗନ୍ନାଥ। ଏବେ ସୁଲା ବୁଟ ବି ତାକୁ ଗରମ କରାହେଇଛି ଯେଉଁଟାକି ଆମର ବାହାରୁଛି ମେସିନ୍ ସାହାଯ୍ୟରେ ଭଲ ଭାବରେ ଫୁଟିକି ବାହାରୁଛି, ଯେଉଁଟାକି ବଜାରରେ ଆଦୃତ ଲାଭ କରିପାରିବ। ସୁଲା ବୁଟକୁ ବି ଆପଣମାନେ ବଜାରରେ ବହୁତ ଭଲ ଭାବରେ ମାନେ ବିକ୍ରି କରିପାରିବେ, ପ୍ୟାକିଂ କରିକି ବିକ୍ରି କରିପାରିବେ। ସବୁଠୁ ବଡ଼ କଥା ହେଉଛି ଶୀଘ୍ର ଶୀଘ୍ର ଆପଣମାନେ କଲ୍ କରନ୍ତୁ, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର୍ରେ ଆପଣ ଶୀଘ୍ର ଅର୍ଡ଼ର୍ କଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିବ। ଏଇଠି ଶୁଣି ନିଅନ୍ତୁ ଆମର ଜଣେ ଭାଇ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। ଆଜ୍ଞା, ଏଇ ଜାଗାଟା କେଉଁ ଜାଗା? ଇଏ ଆମର ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ଅଘୁମା ଗ୍ରାମ। ମେସିନ୍ ଚାଲିଲା? ହଁ, ଟେଷ୍ଟ ନେଲି ତ ଆଉ। ମୁଢ଼ି? ହଁ, ବାହାରିଛି ଆଉ। ଠିକ୍ ଅଛି, କରେଣ୍ଟ କଟିଗଲା, ମଟର ଭଜା ହେଇଛି ଆଉ ଯାହା ଭଜା ହେବା କଥା ହେଇପାରିଲାନି ଆଉ। ଠିକ୍ ଅଛି ଆଜ୍ଞା। ଦେଖିପାରୁଥିବେ ମୁଢ଼ି କେମିତି ମାନେ ଭଲ ଭାବେ ହେଇଛି। ତ ଏଇଠି ସବୁ କାମ ବି ଆପଣମାନେ ମୁଢ଼ି ଇଣ୍ଡଷ୍ଟ୍ରି ବି ଗୋଟେ କରିପାରିବେ। ଗାଁରେ ଯଦି ମୁଢ଼ି ମେସିନ୍ ପକାଉଛନ୍ତି, ପ୍ୟାକିଂ କରିକି ବଜାରରେ ବିକ୍ରି କରିପାରିବେ, ବହୁ ଟଙ୍କା ଇନକମ୍ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ମୁଢ଼ିରେ ବର୍ତ୍ତମାନ ଚାହିଦା ଅଛି, ଶୀଘ୍ର ଶୀଘ୍ର କଲ୍ କରନ୍ତୁ ଏଇ ନମ୍ବର୍ରେ। ନମସ୍କାର ଆଜ୍ଞା, ଏଇ ମେସିନ୍ଟା କେଉଁଠୁ ଆଣିଲେ? ନୟାଗଡ଼ ମା ମଙ୍ଗଳା ମେସିନାରୀ। ମା ମଙ୍ଗଳା ମେସିନାରୀରୁ? ଏଇଟା ଆମର ସୋଲାରରେ ଚାଲୁଛି। ଚାଲିଲା ଭଲ? ମୁଢ଼ି ଭଲ ଅଛି? ଏଇଟା ଆମର କ'ଣ ସେଲ୍କୋ ଇଏରେ ଆଣିଛନ୍ତି?
ଠିକ ଅଛି ଆଜ୍ଞା ଜୟ ଜଗନ୍ନାଥ ନମସ୍କାର ଆଜ୍ଞା। 5000 ଟଙ୍କା ପର୍ଯ୍ୟନ୍ତ ରିହାତି ଅଛି, ଶୀଘ୍ର ଶୀଘ୍ର କଲ୍ କରନ୍ତୁ ଏଇ ନମ୍ବର ଯେଉଁ ଦିଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ।